ଭାଇମାନେ, ରିଲ୍ସ ବନାଇବା ପାଇଁ ଟ୍ରେନ୍ ଆଗରେ ବି ଶୋଇବା ପାଇଁ ପଛେଇଲେନି ନାବାଳକ। ହଁ ଆଜ୍ଞା, ମାନେ ନିଜର ଜୀବନକୁ ବାଜି ଲଗାଇବାକୁ ବି ପଛଘୁଞ୍ଚା ଦେଉନାହାନ୍ତି ଆଜିକାଲିର ଯୁବପିଢ଼ି। ଆଜ୍ଞା, ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି, ଯିଏକି ବୌଦ୍ଧ ଜିଲ୍ଲାର ତିନି ଜଣ ନାବାଳକ ଏବଂ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ, ଯିଏକି ରିଲ୍ସ ବନାଉଥିଲା, ଯାହାର ଭିଡ଼ିଓ ବନାଯାଉଥିଲା। ରିଲ୍ସ ବନେଇବାର ଏତେ ନିଶା ତାକୁ ଘାରିଛି ଯେ ସେ ଟ୍ରେନ୍ର ଯେଉଁ ପଟରି ଅଛି ବା ଟ୍ରେନ୍ର ରେଳ ଧାରଣା ଉପରେ ଶୋଇଥିଲା ଏବଂ ଟ୍ରେନ୍ ଆସିଲା ପରେ ବି ସେ ସେଠୁ ଉଠିନଥିଲା ଏବଂ ତା ଉପରେ ଟ୍ରେନ୍ ଯାଇଥିଲା। ଏବଂ ସେ ଠିକ୍ ଚିନ୍ତା କରନ୍ତୁ, ଟ୍ରେନ୍ର ତଳେ ସେ ପିଲାଟି ଶୋଇଛି ଏବଂ ତା ଉପରେ ଟ୍ରେନ୍ ଯାଉଛି। ଥରେ ଚିନ୍ତା କରନ୍ତୁ, ଯଦି ଟିକେ ବି 19-20 କିଛି ବି ହେଇଥାନ୍ତା, ସେ ପିଲାର ଜୀବନ କ'ଣ ହେଇଥାନ୍ତା? ଭାଇମାନେ, ଏବେ ରିଲ୍ସ ବନେଇବାର ଏତେ ନିଶା ଲାଗିଛି ଆମ ଯୁବପିଢ଼ିମାନଙ୍କୁ, ଆମର ଟିନ୍ ଏଜର୍ମାନଙ୍କୁ ବା ଆମର ଛୋଟ ପିଲାମାନଙ୍କୁ, ସେମାନେ ତାଙ୍କର ନିଜର ଜୀବନକୁ ବି ବାଜି ଲଗାଇବା ପାଇଁ ପଛଉନାହାନ୍ତି ସାମାନ୍ୟ ଗୋଟେ ରିଲ୍ସ ପାଇଁ। ଭାଇମାନେ, ନିଜର ଏଣ୍ଟରଟେନମେଣ୍ଟ କରିବା ପାଇଁ, ନିଜର ସୁଖ କରିବା ପାଇଁ ବା ନିଜର ଖୁସି ପାଇଁ କାହାକୁ ବି ମନା ନାହିଁ। ବଟ୍ ସେ ଖୁସି, ସେ ଏଣ୍ଟରଟେନମେଣ୍ଟ ନିଜର ଜୀବନ ନ ନେଇଯାଉ ବା ନିଜର କିଛି ବି କ୍ଷତି ନ ହେଉ, ସେଥିପାଇଁ ମଧ୍ୟ ଆମର ଧ୍ୟାନ ରଖିବା ନିହାତି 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 ଦରକାର।